नमः भगवते पुरुषोत्तमाय दशमस्कन्ध गोपलीला द्विचत्वारिंशोऽध्याय बयालीस रे मधुपुरी कृष्ण गमन्ते गोप नारी विलाप पुणी विष्णुपुर दर्शन करिला अक्रूर श्री शुक उवाच बोलन्ति व्यासंक तनुज शुण परीक्ष महाराज पलंके बसाई अक्रूर कृष्ण जे पूजिले पयर जहा विचारी थिला पथे कृष्ण पूजिले सही मते बोल जहा भावना करी आसीथला किए हमरो अक्रूर बाटे भगवान एमती मुंडिया मारी प्रभु एमती मते कोले नेबे आउसी देबे से सबु भावरे भगवान पूजा कले सेमती अक्रूर को যাহার নাম পদ্মনাভ তাহাকু কিয় বা অপূর্ব শীতল মন হি করাই বলন্তি প্রভু ভাব গ্রাহী বন্ধু বিষয়ে রাজা কংস যে মন্তে করিছি বিশ্বাস শ্রীকৃষ্ণ উবাচ ভগবান কন কৌছেন অক্রূর কৃষ্ণ বলন্তি শুণ তাত ভোলে অইলটি কি পথ বন্ধু কুশল অছ জানি বোতা তো কহ পরিমাণি যাবত কুল ব্যাধি হই কংস ব্যা মাতুল মো অছ কলে বন্ধু মানকর কুশল কথা মতে টিকে কুহ যেতবেলা পর্যন্ত কুলর ব্যাধি মাতুল কংস মো মামু অছন্তি হ্যাঁ তাবত সুখ কাহি আর বন্ধু বান্ধব যেতে মোর আর সুখ কোন অছি বন্ধু বান্ধবঙ্কর যেতে দিন পর্যন্ত মো মামু অছন্তি কুল ব্যাধি কইছেন ভগবান বড় হইলা দুঃখ ভার তাত জননং জননীঙ্কর মোর মো বিশেষ করে মো মা বাপাঙ্কর বেশি দুঃখ বন্দী করে রাখিছি না তাঙ্কু পুত্র মারণ মোর বাদে লহ সংকুলি বাণী পাদে আজ মোহর ভাগ্য দেখ দেখিলি বন্ধু জন মুখ ভগবান কৌছেন হ্যাঁ মোর ভাগ্য অছি মো বন্ধুকু দর্শন কলি কাকু অক্রূর আইছেন সেই হ্যাঁ মথুরার গোতা তো তোর আগমন কহিবা কেবণ কারণ কপট ন কর তুমতে কহ উচিত তো সচিতে মনুষ্য অবতার নেই মনুষ্য ভালো ব্যবহার বি দেখছেন পচারছেন বন্ধু বান্ধব কী আসিছ হ্যাঁ কী আসিছ মতো টিকি কপট ন করি কুহ শ্রী শুক উচ কৃষ্ণ বচন কনে শুনি অক্রূর কহে সাধু বাণী যাদব বংশে যাহা কলা বসুদেবঙ্কু হাণুথিলা ধনু উৎসব যাত্রা ছলে গোপে পেশিলা মোতে বলে হ্যাঁ ধনুযাত্রা ওটা ছলনা করি মতে গোপকু পঠেছি তোহর জন্ম আম্ভ ঘরে নারদ কহিলে ছামুরে শুনি যেতেক কষ্ট দেলা ভোনাথ নুহ সহিলা শুনি দেলা নারদ কহিলে তু বইছু কোন চুপে তোর মরিবা পাখ হয়েগলা হ্যাঁ কিস করিবি আউ মুহি তু কি ন জানু ভাব গ্রাহী হরি হরি বল অক্রূর কৌছেন ভগবান তুমি কোণ ন জানছ হ্যাঁ অক্রূর কথা কৃষ্ণ শুনি হসন্তি রামচক্র পাণি নন্দঙ্কু হ্যাঁ হ্যাঁ মাউসী বিশ্বরূপ দর্শন করি অক্রূর শুণ নন্দঙ্কু রাইবে নি ভাই কহন্তি অক্রূরে বসাই নন্দঙ্কু বলন্তি অক্রূর মথুরা যিবা সজ কর কৌছেন নন্দঙ্কু ধনু উৎসব মধুপুর গোরস ঘেনি সতে ভার সরল বণি আদি করি গোপরে যেতে নর নারী বহন চাল রাত্র থাউ কংস রাজার কোপ নৌ রাতি থাউ থাউ চাল যা নলে কংস রাগিব সকটে নানা দ্রব্য ভরি আগউ জানতু নর নারী রাজা হকার চারিদিকে লোকে মিলিবে ধনু জাগে লোকমানে বি দেখিবে যে যাহা মতে পূজা করি তোষ করিবে দণ্ডধারী রাজন হই সাবধান যে যাহা মতে দেবে দান রাজা দেবে কংস ধন বসন অলঙ্কার অনেক করিছি সম্ভার এমন্ত কহি রাজা লোক নন্দকু দেলা ক শ্রীমুখ চিঠি দেলা কি অক্রূর হ্যাঁ কাকু নন্দকু চিঠি দেলা কংস পঠেইছি
ନନ୍ଦ ଉଠିଣ ଘେନି କରେ ଶ୍ରୀମୁଖ ଲଗାଇଲା ଶିରେ ପଡ଼ିଶା ନନ୍ଦ ଗୋପ ବୀର ଘୋଷଣା ଦେଲା ନିଜ ପୁର ଗୋପାଳେ ବେଗେ ହୁଅ ସଜ ଆଜ୍ଞା ଦେଇଛି ଭୋଜରାଜ। ସବୁ ଘୋଷଣା କରିଦେଲା ସବୁ ଯିବା ମଥୁରା ନନ୍ଦ ଡାକିଛି କଂସ ଧନୁଯାତ୍ରା ଦେଖିବାକୁ। ଧନୁ ଉତ୍ସବ ମଧୁପୁର ଗୋରସ ଘେନ ସତେ ବାର ଶହେ ବାର ଗୋରସ ନେଇକି ଯିବା। ଯେ ଯାହା ମତେ ବେଗେ ଯାଅ ରାତ୍ର ହୁଁ କେବେ ହେ ନ ରୁହ ବିଳମ୍ବ ନ କର କେବେ ହେ କୋପ କରିବ କଂସ ରାୟ କଂସ ରାଗିବ। ରାମ ଗୋବିନ୍ଦ ମୋର ସଙ୍ଗେ ରଥେ ମଥୁରା ଯିବେ ବେଗେ ରାଜାଙ୍କୁ କରିବେ ଦର୍ଶନ ଦେଖିବେ ଧନୁଯାତ୍ରା ମାନ। ରାତ୍ର ହୁଁ ଯାଅ ବେଗ କରି ସକଟେ ଘୃତ ସର ଭରି ଶଗଡ଼ରେ ଘିଅ ସର କ୍ଷୀର ନେଇକିରି ଚାଲ। ଗୋପରେ ଶୁଭିଲା ଘୋଷଣ ମଥୁରା ଯିବେ ନାରାୟଣ ହରି ବୋଲ ରାଜାଙ୍କୁ ଦର୍ଶନ କରିବେ ମଥୁରା ନଗରେ ରହିବେ ବନ୍ଦୀ କରିବ ମଧୁ ପୁରେ ଲୁଚି ଯେ ଥିଲେ ବନ୍ଦୀ ଘରେ ନନ୍ଦ ଘରେ। ଶୁଣି ଗୋପାଳେ ଛନ୍ନ ଛନ୍ନ ବିକଳ ଗୋପୀଙ୍କର ମନ ଏକ ଆର ଏକ ଚାହିଁ ମୁହଁ ଚାହିଁ କହନ୍ତି ବାଇ ପ୍ରାୟ ହୋଇ ଗୋପୀମାନେ ବାୟା ହେଲେ ନାରାୟଣ ପଳେଇବେ ମଥୁରାକୁ। ଶୁଣ ଗୋ ସଖୀ ବିପରୀତ ଆସି ଯେ ଅଛି କଂସ ଦୂତ ନନ୍ଦ ଗୋବିନ୍ଦ ଆଦି କରି ମଥୁରା ଘେନି ଯିବ ଧରି ନେଇ ମାରିବ ବେନି ଭାଇ ଆମ୍ବର ନେବ ଗୋରୁ ଗାଈ ଗୋପୀମାନେ କୁଆକେ ହଉଛନ୍ତି। କେବଳ ନୁହଁ ହେମନ୍ତ ମଥୁରା ପୁରେ ଧନୁଯାତ ଯାତ୍ରାକୁ ଯିବେ ବେନି ଭାଇ ରଥ ଦେଇଛି ପଟିଆ। ଆଉ କେତେ ଜଣ କହୁଛି ନାଇଁ ନାଇଁ ଧନୁଯାତ୍ରା ଦେଖିବାକୁ ଯିବେ ପା ରଥ ପଠେଇଛି କଂସ। ରାଜ ନିଯୋଗ ଆବରିବେ ମଥୁରା ନଗରେ ରହିବେ ନନ୍ଦ ଯଶୋଦା ଆଦି କରି ଗୋପରେ ଯେତେ ନର ନାରୀ ଗୋରସ ଦେବେ ରାଜା ଆଗେ ଯାତ୍ରା ଦେଖିବେ ନବରଙ୍ଗେ। ପୁଣି ଆସିବେ ଗୋପପୁର ରହିବେ ରାମ ଦାମୋଦର ରାମ ବଳରାମ କୃଷ୍ଣ ସେଇଠି ରହିବେ। ଶୁଣି ହୁଅନ୍ତି ଶୋକ ଚିତ ଶୋକେ ବୋଲନ୍ତି ଏହି ମତ କି ବୁଦ୍ଧି କରିବା ଗୋ ଏବେ କୃଷ୍ଣ ମଥୁରା ଯେବେ ଯିବେ କେମନ୍ତେ ବଞ୍ଚିବା ଗୋ ଦିନ କୃଷ୍ଣ ଯେ ଆମ୍ଭର ଜୀବନ ହରି ହରି ବୋଲ ଗୋପୀମାନେ କହୁଛନ୍ତି। କହି କାତରେ କମ୍ପେ କାଏ ମୂର୍ଚ୍ଛିତେ ପଡ଼ିଲେ ଥୋକାଏ କେତେ ଜଣ ମୂର୍ଚ୍ଛା ହେଇଗଲେ ଏଇ କଥା ଶୁଣିକିରି। ଶିଶିରେ ଜେନେ ପଦ୍ମ ବନ କ୍ଷଣ କେ ହୁଅ ଦହନ କାହାର ମୁଖ ଗଲା ସୁଖୀ କେହୁ ବୁଝିଲେ ବେନି ଆଖି କାହାର ପିଟିଲା ଅଞ୍ଚଳ କଟିମେ କଳା ଅସମ୍ଭାଳ କେ ପଡ଼ି କାନ୍ଦ ଇ ଧରଣୀ ଦେହ ବନି କେ ନ ଜାଣି କିଛି ଆଉ ତାଙ୍କୁ ଜାଣୁନାହାନ୍ତି କାନ୍ଦୁଛନ୍ତି କୃଷ୍ଣ ପଳେଇବେ ମଥୁରା। ହା କୃଷ୍ଣ ବୋଲି ମୋହେ ପଡ଼ି କେ ମୁଣ୍ଡେ ବେନି କର ତାଡ଼ି ବାଡ଼ୁଛନ୍ତି ମୁଣ୍ଡକୁ ସିରେ କେ ମାର ଇ ପଥର ଆହା ଗୋବିନ୍ଦ ହଳ ଧର ହରି ଦେଖ କେତେ ଭାବ ପଥର ଛେଚି ପକଉଛନ୍ତି ମୁଣ୍ଡରେ କେବଳ ଜାଣିବା ଟିଆଜ ମୋର ମହିମା ତୁମ୍ଭେ ବୁଝ ଅକ୍ରୁର ସଂହାରି ବି ଯାଇ ରାମ ଗୋବିନ୍ଦକୁ ରୁହାଇ କଂସ କରିବ କିସ ଆର ଆମ୍ବର କୃଷ୍ଣ ବୋଳିଆର କଂସ କଣ କରିବ ଆମ କୃଷ୍ଣ ତ ବୋଳୁଆ। ଦେଖିଲ ଟିକି ଚକ୍ଷୁ ଦ୍ୱାରେ ଗିରି ତୋଳିଲେ ବାମ କରେ ପୁତନା ଆଦି କେସି ଯାଏ ଗୋବିନ୍ଦ ମାଇଲେ ନିର୍ଭୟେ ତାହାର ଭୁଜ ଆଶ୍ରେ କରି ସୁଖରେ ଗୋପରେ ବିହାରି ଆମେ ତ ତାରି ଅଣ୍ଡରେ ରହିଛୁ ଗୋପରେ ସେଥିପାଇଁ ଖୁସିରେ ରହିଛୁ। ଅକ୍ରୁର ମାରିବା ଗୋ ଆସ କି କରି ପାରିବ ସେ କଂସ ଚାଲ ଅକ୍ରୁରକୁ ମାରି ପକେଇବା କଂସ ଆମର କଣ କରିବ ଭାଇ ପାଗଳା ହେଇଗଲେଣି। ଆଜ ଗୋବିନ୍ଦ ଘେନି ଗଲେ ଆମ୍ଭେ ମରିବା ଏକା ବେଳେ କିସ କରିବା ଗୋପପୁର କୃଷ୍ଣ ଯେ ଜୀବନ ଆମ୍ଭର ରାମ ଗୋବିନ୍ଦ ଅନୁରାଗ ଅଳପ ସ୍ମିତ ମୁଖ ରଙ୍ଗ ହୃଦେଶୁ ମରିଲୁ ହବଇ ଚିତ୍ର ପ୍ରତିମା ପ୍ରାୟ ହୋଇ ସୁନ୍ଦର ଚାଲିବାର ଠାଣି
ଯେମନ୍ତ କହେ ମୃଦୁ ବାଣୀ ଅଳପ ହସିବାଙ୍କେ ଚାହିଁ କଟାକ୍ଷେ ଜଗତ ମୋହଇ ଯେତେ ସଙ୍କଟୁ ଅଛି ତାରି ଅସୁର ଅଛି ଯେତେ ମାରି ପ୍ରଭୁଙ୍କ କଥା ସବୁ ମନେ ପକାଉଛନ୍ତି। ଏଣେ ନିରୋପି କୃଷ୍ଣ ମନ କୃଷ୍ଣ ବି ଯୋଗେ ଛନ୍ନ ଛନ୍ନ, ଏଣେ କୃଷ୍ଣଙ୍କ କଥା ଭାବି ଦେଉଛନ୍ତି ପୁଣି ପଳେଇବେ ବୋଲି ମନ ଦୁଃଖ ହେଇଯାଉଛି। ସକଳେ ହୋଇ ଏକ ରୁଣ୍ଡ ଲୋକ ଗୋ ଗହଳ ଗୋପ ଦାଣ୍ଡ କାନ୍ଦନ୍ତି ଦୈବ ସୁମରି ବିଚ୍ଛେଦ ଦୁଃଖେ ଗୋପ ନାରୀ ତୁହେ ଦୈବ ବଡ ମନ୍ଦ ଗୋପନ ଗରେ କଲୁ ଛନ୍ଦ ସଂଯୋଗ କଲୁ କୃଷ୍ଣ ସଙ୍ଗେ ଏବେ ତ ନାସିଲୁ ବିଯୋଗେ। ତୁଇ ତ ଆମକୁ କୃଷ୍ଣ ସଙ୍ଗେ ସଂଯୋଗ କରୁଛୁ ଦୈବ, ପୁଣି ଦୈବ ଆମକୁ ତୁ ବିଯୋଗ କରିଦେଉ ଛଡେଇ ନଉଛୁ। ଆମ୍ଭର ନ ପୁରିଲା ଆସ ଅଳପେ କଲୁ ଯେ ନିରାଶ ନିଷ୍ଠୁର ସ୍ଵଭାବ ତୋହିଆ ଆମ୍ବରେ ନାହିଁ ତୋର ଦୟା ବାଳକ ପ୍ରାୟ ତୋର କର୍ମ କେମନ୍ତେ ସହିବଟି ଧର୍ମ ନୀଳକୁନ୍ତଳ ଚାରୁ ମୁଖ ଦେଖିଲେ ଖଣ୍ଡେ ମନ ଦୁଃଖ ମଧୁର ହାସ ନାଶା ରେଖ ଦେଖିଲେ ପାଉ ମନେ ସୁଖ। ଗୋପ ନାରୀ ମାନେ ଏହା କହୁଛନ୍ତି। ସେ ସୁଖ କରାଉଛୁ ଦୂର ଅସାଧୁ କର୍ମ ଏ ତୋହର ଏମନ୍ତେ ଅକୃଳକୁ ଚାହିଁ ବୋଲନ୍ତି ଗୋପ ଘର ହୋଇ ରାଗିଗଲେ। ତୁ ଯେବେ ଅକ୍ରୁର ବୋଲାଉ କ୍ରୁର ସ୍ଵଭାବ କିମ୍ପା ବହୁ ଆମ୍ବର ଚକ୍ଷୁ ବନ ମାଳି ତୁ ଏହା ନେଉଅଛୁ ଖୋଳି ହରି ହରି ବୋଲ ନନ୍ଦ କୁମାର କୃଷ୍ଣ ସଙ୍ଗେ ପ୍ରିୟ ସୁହୃଦ କଲୁ ରଙ୍ଗେ ଛାଡ଼ିଲୁ ସୁତ ଧନ ଘର ଲଜ୍ଜା ସ୍ଵଭାବ କଲୁ ଦୂର ପିରତି କରୁଅଛୁ ନୂଆ ଅକ୍ରୁର ନ ଛାଡ଼ ତୁ ଏହା। ମଥୁରା ନାରୀଙ୍କର ଭାଗ୍ୟ ସତେ ଜନ୍ମେ କିଏ ପାଇବ, ନ ଜାଣୁ କହିଲେଣି ମଥୁରା ନାରୀଙ୍କର ଭାଗ୍ୟ କିଏ ପାଇବ, ଶହେ ଜନ୍ମ ହେଲେ ବି ଆମେ ପାଇବୁନୁ ପଳେଇବେ ବା। ସୁଖେ ପାଇବ ଆଜ ନିଶି ଦେଖିବେ କୃଷ୍ଣ ଦେଖିବେ କୃଷ୍ଣ ଦ୍ୱାରେ ବସି ଗ୍ରାମେ ପସନ୍ଦ ଦେବେନି ଭାଇ ବାମ ଦକ୍ଷିଣେ ଥିବେ ଚାହିଁ କଟାକେ ଦେଖି କୃଷ୍ଣ ରୂପ ଛାଡ଼ିବେ କୋଟି ଜନ୍ମ ତାପ ହରି ହରି ବୋଲ। କୃଷ୍ଣର ମୁଖ ପଦ୍ମ ରସ ନୟନ ପାନେ ହୋଇ ତୋଷ ଗୁରୁ ଗୌରବକୁ ନ ଜାଣି ଦାଣ୍ଡେ ଦେଖିବେ ଚକ୍ର ପାଣି ହରି ହରି ବୋଲ। ମଥୁରା ପୁର ନାରୀ ଗଣ ଚାହିଁ ମୋହିବେ ନାରାୟଣ, ନାରାୟଣ ବି ତାଙ୍କୁ ଦେଖି ମୋହିତ ହେଇଯିବେ, ସେମାନେ ବି ପ୍ରଭୁଙ୍କୁ ଦେଖି ନାରାୟଣଙ୍କୁ ଦେଖି ମୋହିତ ହେଇଯିବେ। ଗୋପୀ ମାନେ ସବୁ ଭାବୁଛନ୍ତି ଆମକୁ ବୁଲି ମଧୁର ହାସେ କୃଷ୍ଣ ମନ ପଣତେ ବାନ୍ଧିବେ ବହନ ଗୋବିନ୍ଦ ରତିର ସେ ଜିତା ଛାଡ଼ିବେ ଗୋପପୁର ଚିନ୍ତା। ମାଉସୀ ଯୋଉ ୱାର୍ଡଟି କହିଲେ ଠିକ ଆମକୁ ବୁଲିଯିବେ। ଧୁଲାଇ କୃଷ୍ଣ ହଳ ଧାରି ଛାଡ଼ି ନ ଦେବେ ଗୋପପୁରୀ, ଆଉ କଣ ଆମ ପାଖକୁ ଛାଡ଼ିବେ। ଯାଦବ ଆଦି ସାତ ବଂଶ ତାହାଙ୍କ ପୁଣ୍ୟ ଗୋ ଅଶେଷ ଆଜ ପାଇବେ ତପ ଫଳ ଦେଖିବେ ମଦନ ଗୋପାଳ ହରି ହରି ବୋଲ। ଆମ୍ଭର ପୂର୍ବ ପାପେ ଜାଣ ଅକ୍ରୁର ହୋଇଲା ଦାରୁଣ, ଆମର ପୂର୍ବଜନ୍ମର ପାପ ଥିଲା ସେଇଥିପାଇଁ ଅକ୍ରୁର ଦାରୁଣ ହୋଇ କୃଷ୍ଣଙ୍କୁ ନେଇଯିବ। ଗୋପୀ ମାନେ କୁହାକୁ ହେଉଛନ୍ତି ଆମ୍ଭର ଦୁଃଖ ନ ଜାଣି ମଥୁରା ନେବ ବେନି ଭାଇ ଦେହରୁ ପ୍ରାଣ ନେବ ହରି ଆଜ ମରିବୁ ଗୋପ ନାରୀ ଦେଖ ଗୋପାଳ ଏଡ଼େ ମନ୍ଦ ବିଚାର ନ କର ଇ ନନ୍ଦ ପୁଅଙ୍କ ଭଲ ନ ଜାଣି ଅକ୍ରୁର ବୋଲେ ପଠିଆଇ। ଏ ନନ୍ଦ କିଛି ଜାଣିପାରୁନି, ଅକ୍ରୁର କହିଲା ପଠା ଏ ପଠେଇ ଦଉଛି। ଯଶୋଦା ନ ଜାଣି ଏହା କେମନ୍ତେ ଧରିବ ଟିହିଆ, କେମିତି ପ୍ରାଣ ଧରିବ ଯଶୋଦା କେମିତି ବଞ୍ଚିବ। ଗଉଡ଼େ ବାଇ ପ୍ରାୟ ହୋଇ ଆଗ ହୁଅନ୍ତି ସଜ ହୋଇ ଦୈବ ହୋଇଲା ବୈରି ଆଜୁ ବୁଡ଼ିଲା ଗୋପ ସିରି ଆସ ଗୋ ଓଗାଳିବା ରଥ ଅକ୍ରୁର କେଡ଼େ ସାମ ରଥ। ଦେଖିବା ଆସ ଆଗରେ ଠିଆ ହେଇଯିବା କେମିତି ଅକ୍ରୁର ନେଇକି ଯିବ। ରଥ କରିବା ଖଣ୍ଡ ଖଣ୍ଡ ଛେଚିବା ଅକ୍ରୁରର ମୁଣ୍ଡ କି କରି ପାରିବେ ଗୋପାଳେ ରଥ ଭାଙ୍ଗିବା ଆମ୍ଭେ ବଳେ। ମାଉସୀ
ଭକ୍ତ ଭଗବାନ ପାଇଁ କେତେ ବ୍ୟାକୁଳ, ଏଇଥିପାଇଁ ଲେଖା ହେଇଛି। ନହେଲେ ଏତେ କଥା ଲେଖିବାର କ'ଣ ଥିଲା, ଗୋଟିଏ ଦୁଇ ଲାଇନ୍ରେ ବି ଲେଖି ପାଇଥାନ୍ତେ, କିନ୍ତୁ କେତେ ବ୍ୟାକୁଳ ସେଇ କଥାରେ। ସେଥିପାଇଁ ଶ୍ରେଷ୍ଠ ଭକ୍ତ ନା, ସେଥିପାଇଁ ଗୋପୀମାନେ ଶ୍ରେଷ୍ଠ ଭକ୍ତ। ଶ୍ରେଷ୍ଠ ଭକ୍ତ ଲକ୍ଷଣ କେତେ ଆମେ ପଢ଼ୁଛେ, ଆହୁରି ପଢ଼ିବା ଆଗକୁ। ବାସ ଶୁଣି ଗୋ କଂସ କରୁ ରୋଷ, ଆମ୍ଭେ ନଥିବା ତାର ଦେଶ। କଂସ ରାଗୁ, ଆମେ କ'ଣ ତା ପାଖରେ ଅଛେ କି? ଆମେ ତ ଏଇଠି ଅକୃ ମାରିଦବା। ହଁ ହେଲା, ଅର୍ଦ୍ଧ ନିମିଷେ କୃଷ୍ଣ ସଙ୍ଗ, ଛାଡ଼ି ମଣିଲୁ ସତେ ଯୁଗ। ଆମ୍ଭର ଦୁଃଖର ସୋଦର, ଦଇବା ଦଇବ କଲା ଏବେ ଦୂର। ଆମ୍ଭର ରାସ କେଳି ରସ, ଜାଣେ ନା ବୃନ୍ଦାବନ ଦେଶ। ନିମିଷେ ନ ପାଇ ମୁରାରି, କେମନ୍ତ ହେଲୁ ଗୋପ ନାରୀ। ନିମିଷେ ନ ଦେଖିଲେ ଆମେ ଗୋପ ନାରୀ ମାନେ କ'ଣ ହଉ, ଏବେ କେମିତି ଛାଡ଼ିବୁ କୃଷ୍ଣଙ୍କୁ? ବାସ ତକ୍ଷଣେ ପାଇ ବ୍ରହ୍ମ ରାଶି, ନିମିଷ କଲୁ ବ୍ରହ୍ମ ନିଶି। ବ୍ୟାକୁଳ ଭକ୍ତ ତାହାର ଗୁଣ ମନେ ଗୁଣି, ଏବେ ମରିବୁ ଗୋପାଳୁଣି। ଏଇଥର ତ ମରିବୁ, ଆଉ କ'ଣ ବଞ୍ଚିବୁ? ଗୋରୁ ଚରାଉ ଥାଇ ବନେ, ଗୋପେ ଆସଇ ରାତ୍ର ମାନେ। ପଥେ ଗୋ ତାର ମୁଖ ଦେଖି, ପିଛାଡ଼ି ନ ପାରୁ ଯେ ଆଖି। କଟାକ୍ଷ କରି ବେଣୁ ବାଇ, ଜୀବନ ପାଉ ତାହା ଚାହିଁ। ଏବେ ମଥୁରାପୁର ଗଲେ, କେମନ୍ତେ ବଞ୍ଚିବା ଗୋ ଭଲେ। ହରି ହରି ବୋଲ, କେମିତି ଆମେ ବଞ୍ଚିବା? ଶ୍ରୀ ଶୁକ ଉବାଚ, ଏମନ୍ତ ହୋଇ ଗୋପ ନାରୀ, କୃଷ୍ଣ ବିଛେଦେ ତନୁ ଘାରି। ଲଜ୍ଜା ଛାଡ଼ିଲେ ଗୋପ ଦାଣ୍ଡେ, ତାଡ଼ନ୍ତି ବେନି ଭୁଜ ମୁଣ୍ଡେ। ଆଉ ଲଜ୍ଜା ନାହିଁ, ଦାଣ୍ଡରେ ଗଡ଼ି ଯାଉଛନ୍ତି, ମୁଣ୍ଡକୁ ବାଡ଼େଇ ହାତରେ ବାଡ଼େଇ ପକାଉଛନ୍ତି, ପାଗଳ ଭଳିଆ ହେଉଛନ୍ତି। ବିକଳେ ବୁଝିଲେ ନୟନ, କାନ୍ଦନ୍ତି ଧରି କୃଷ୍ଣ ନାମ। ହରେ ହରି ବୋଲ, ମୁକୁନ୍ଦ ଦାମୋଦର ହରି, ମାଧବ ରାମ ଦଇ ତାରି। ଜୀବନ ଗଲାଟି ଆମ୍ଭର, ମଥୁରା ନଜା ଦାମୋଦର। ହରି ହରି ବୋଲ, ତୋତେ ନ ପାଇ ଭାବ ଗ୍ରାହୀ, ଦିନ ବଞ୍ଚିବୁ କାହା ଚାହିଁ। ହରି ହରି ବୋଲ, ଅକ୍ରୁର ଆମ୍ଭ ଚକ୍ଷୁ ନେଲା, ଜୀବନ ଥାଉ ତ ମାଇଲା। ରୋଦନ ଶୁଣି ଗୋପୀ ଜଣେ, ଅକ୍ରୁର କୋପ କଲା ମନେ। ଅକ୍ରୁର ରାଗିଗଲା, କ'ଣ ଏମିତି ହଉଛନ୍ତି, ମୁଣ୍ଡ ବାଡ଼େଇ ପକାଉଛନ୍ତି, ପଥର ଛେଚି ପକାଉଛନ୍ତି, କାନ୍ଦୁଛନ୍ତି, ରାସ୍ତାରେ ଧୂଳିରେ ଗଡ଼ି ଯାଉଛନ୍ତି, ଇ କ'ଣ? ଅକ୍ରୁର ଟିକେ ରାଗିଗଲା। ହଁ ବୋଲ, ଇ ନନ୍ଦ ମୁଖ ଚାହିଁ, ଲେଉଟି ଯିବି ଆଜ ମୁଁ। ରାଗିକି ମୁଁ ଯାଉଛି, ତାହେଲେ ପଳେଇବି। ବାସ ଜାଣୁନା କଂସର ମହିମା, ନଥିବ ଗୋପପୁର ସୀମା। ତମେ ଜାଣିନ କଂସ, ତମେ ଏ ଗୋପପୁର ଗାଉଛି ରଖିଦବନି, ଅକ୍ରୁର କହୁଛି। ଲେଉଟି ଗଲେ ଆଜ ମୁହିଁ, ଗୋପେ ପାରିବୁ ଟିକି ରହି। ତମେ ରହିପାରିବ ମୁଁ ଯଦି ନ ନେଇକି ଯାଉଛି, ଅକ୍ରୁର କହୁଛି ନନ୍ଦକୁ। ଦଣ୍ଡେ ହେ ନ କର ଉଛୁର, କୁଶଳେ ଯେବେ ଇଚ୍ଛା ତୋର। ଯଦି ତୋର ଭଲ ଜୀବନରେ ଅଛି ହବାର, ତାହେଲେ ଆଉ ଡେରି କରନା, ଚାଲ। ରାମ ଗୋବିନ୍ଦ ମୋତେ ଦେଇ, ନ ଯାଇ ପଛେ ଥା, ତୁଇ ତୁ ଥା, ତମ ନେଇକି ଯିବୁ ସମସ୍ତଙ୍କୁ, ମୁଁ ମୋର ରାମକୃଷ୍ଣଙ୍କୁ ନେଇକି ଯାଉଛି। ଯଶୋଦା ଅକ୍ରୁରକୁ ଚାହିଁ, କାନ୍ଦଇ କୃଷ୍ଣ କୋଳେ ନେଇ। ରୋହିଣୀ ଧରି ହଳ ଧରେ, ରୋଦନ କଲେ ଉଚ୍ଚ ସ୍ୱରେ। ହରି ହରି ବୋଲି କାନ୍ଦୁଛନ୍ତି ମା ମାନେ। ବାସ ବଜ୍ର ପଡ଼ିଲା ଶିରେ ଜାଣି, କାନ୍ଦନ୍ତି ଯଶୋଦା ରୋହିଣୀ। ଦୈବ କଲୁ ବିପରୀତ, ତାହାକୁ ସମର୍ପିବୁ ସୁତ। ଜୀବନ ଥିବ ଆମ୍ଭ କାହିଁ, ମରିବୁ ପୁତ୍ରକୁ ନ ଚାହିଁ। ଯଶୋଦା କୃଷ୍ଣ ମୁଖ ଚାହିଁ, କାନ୍ଦଇ ମୁଖେ ଚୁମ୍ବ ଦେଇ। ତୁ କୃଷ୍ଣ ଗଲେ ମଧୁପୁରୀ, ଜୀବନ ନ ପାରିବି ଧରି। ଗୋରି ଗୋରୁ ଚରାଉ ଯେତେବେଳେ, କାନନେ ଗୋପ ସୁତ ମେଳେ। ଦଣ୍ଡେ ମୁଁ ନ ଦେଖିଲେ ତୋତେ, ନିମିଷ ହୋଏ ଯୁଗ ସତେ। ପୁଛଇ ଜଣେ ଜଣେ ରାଇ, ପୁତ୍ର ମୋକେ ଦେଖିଛ କାହିଁ। କ୍ଷତ ହରିଣୀ ପ୍ରାୟ ହୋଇ, ରବି କିରଣ ଚାହୁ ଥାଇ। ବେଳ ତ ହୋଇଲା ଉଛୁର, କୃଷ୍ଣ ନଇଲା କିମ୍ପା ଘର। ଯଶୋଦା ମା କାନ୍ଦିକିରି ଏଇ କଥା ସବୁ ପୁଅ କଥା କହୁଛନ୍ତି।
ଅନ୍ନ ବ୍ୟଞ୍ଜନ ମୋତେ ପିତା, ତୋତେ ନ ଦେଖି ମୋର ଚିନ୍ତା, ନିମିଷ ଯୁଗ ପ୍ରାୟ ହୋଇ ଘର ବାହାରେ ନ ରହି। ଏ ପୁତ୍ର ଭାବ ଆଣିଛନ୍ତି, ଏ ଭକ୍ତ ପୁତ୍ର ଭାବରେ କାନ୍ଦୁଛନ୍ତି ଯଶୋଦା। ଗୋପୀ ମାନେ ସ୍ୱାମୀ ଭାବ ଆଣିଛନ୍ତି, ଯିଏ ଯୋଉ ଭାବରେ ପ୍ରଭୁଙ୍କୁ ଡାକିବ ବାସ ପ୍ରଭୁ ସେଇ ଭାବରେ ତାକୁ ରକ୍ଷା କରିବେ, ତା ମନସ୍କାମନା ପୂର୍ଣ୍ଣ କରିବେ। ଗୋପାଳ ଗୌଡ ମାନେ ସାଙ୍ଗ ଭାବ କରୁଛନ୍ତି ନାଇଁ। ତୋର ବଦନ ଯେତେବେଳେ ଦେଖଇ ନୟନ ଯୁଗଳେ, ତେବେ ମୋ ଜୀବନ ପଶଇ ସରଳ ବଣି ତୋତେ ଦେଇ, ଏବେ ତୁ ମଧୁପୁର ଗଲେ ମୁଁ ହିଁ ଜୀବଇ ତୋର ତୁଲେ, ପୁଣି ରାମକୁ କୋଳେ ଧରି ଛୋକେ ବୋଲନ୍ତି ନନ୍ଦ ନାରୀ, ତୁ ରାମ ବଳେ ବଳିଆର କୃଷ୍ଣ ମୋ ନୁହ ହିଁ ଚତୁର। ରାମକୁ ଧରି କାନ୍ଦୁଛନ୍ତି କିଏ ଯଶୋଦା, କହିଲେ ରାମ ମୋ ପୁଅ ଏତେ ଚତୁର ନୁହ କୃଷ୍ଣ, ଦେଖ ମା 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 ମନ ନା। ସଙ୍ଗ ତୁ ନ ଛାଡ଼ିବୁ ଦଣ୍ଡେ ଗହଳ ମଥୁରାର ଦାଣ୍ଡେ, ତୁ ତା ସାଙ୍ଗ ଟିକେ ଛାଡ଼ିବୁନୁ, ତା ହାତ ଛାଡ଼ିବୁନୁ, ମୋ ପୁଅ ଟିକେ ଚତୁର ନୁହେଁ। ଯଶୋଦା କହୁଛନ୍ତି ରାମ ମୋ କୃଷ୍ଣ ମୋ ପୁଅ ଚତୁର ନୁହେଁ। ଏଇ ହେଉଛି ଭକ୍ତର ଭାବ, ମା ଭାବ ଆଣିଛନ୍ତି। ମା ହେବେ ଯୁଗେ ଯୁଗେ, ଯଶୋଦା ବୋଲି ଆଗରୁ ବର ପାଇଛନ୍ତି, ଯୁଗେ ଯୁଗେ ମା ହେବେ। ଯଶୋଦା ହେଇଛନ୍ତି କଳିଯୁଗରେ ହେଇଛନ୍ତି ରାଣୀ ଗୁଣ୍ଡିଚା, ଆଉ ବାପା ହେଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ଯୁଗେ ଯୁଗେ ମା ଏ ମା ଭାବ ଆଣିଛନ୍ତି। ରାଣୀ ଗୁଣ୍ଡିଚା କହିଲେ କେହି ବଂଶରେ ରହିବେନି, ଭଗବାନ ତାଙ୍କୁ ଦଉଛନ୍ତି ଶ୍ରାଦ୍ଧ ନା। ଏ ମନ୍ତ କହି ନନ୍ଦ ନାରୀ ବେନି ଲୋଚନୁ ବହେ ବାରି, ଅକ୍ରୁର କୋପେ ପର ଜଳି ରୋଷେ ନନ୍ଦକୁ ଦେଇ ଗାଳି, କୃଷ୍ଣ ସାରିଲେ ନିତ୍ୟ କର୍ମ ସଜ ହୋଇଲେ ବଳରାମ, ଗୋପୀଙ୍କ ରୋଦନ ଚହଳ ଗୋପରେ ଶୁଭୁ ଅଛି ଗୋଳ। କାନ୍ଦୁଛନ୍ତି ଗୋପୀ ମାନେ କାନ୍ଦୁଛନ୍ତି, ମା ଯଶୋଦା କାନ୍ଦୁଛନ୍ତି, ରୋହିଣୀ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ପ୍ରଳୟ ସିନ୍ଧୁ ପ୍ରାୟ ମଣି ବୋଲନ୍ତି ରାମ ଚକ୍ର ପାଣି, ଗୋପାଳେ ହୁଅ ଆଗୁ ସାର ଗୋରସ ସକଟ ସମ୍ଭାର, ଅକ୍ରୁର ନିତ୍ୟ କର୍ମ ସାରି ରଥେ ତୋଳିଲା ରାମ ହରି, ମଙ୍ଗଳ ବାଦ୍ୟ ନାଦ ଧ୍ୱନି ଆନନ୍ଦ ହେଉଛି ମେଦିନୀ, ଆକାଶେ ଥାଇ ଦେବ ଲୋକେ କୁସୁମ ବରସନ୍ତି ଥୋକେ। ଆଣି ନବ କୋଲିକି ଟିକେ ଦେଇଛି ପାଣି ଟିକେ ଦେଇଛି। ଦିଗେ ଦିଶନ୍ତି ପରିମଳ ସୁଗନ୍ଧ ପବନ ଶୀତଳ, କୃଷ୍ଣର ପଥ ଅନୁକୂଳ ଶୂନ୍ୟ ମିଳିଲେ ମେଘମାଳ। ଅନୁକୂଳ ସମୟ ଆସୁଛି, ଭଗବାନ କୃଷ୍ଣ ଯିବେ, କଂସକୁ ମାରିବେ, ଯାହା ପାଇଁ ଯେଉଁଥିପାଇଁ ଭଗବାନଙ୍କର ଅବତାର ସେଇ କାମ ପୂର୍ଣ୍ଣ ହେବ, ସେଥିପାଇଁ ଅନୁକୂଳ ସମୟ ଗୁଡ଼ା ଆସିଯାଉଛି, ମେଘମାଳ ଆସିଯାଉଛନ୍ତି, କୁହନ୍ତି ବର୍ଷା ହେଲେ ଶୁଭ। ଗଗନେ ଦୁନ୍ଦୁବି ଶବଦ ମଙ୍ଗଳ କଲେ ଗୀତ ନାଦ, ଦେଖନ୍ତି ଯଶ ଦିଗପାଳେ ବାହାର ହୋଇଲେ ଗୋପାଳେ, ସକଟ ଜାନ୍ତି ଯୁଥ ଯୁଥ ଗୋରସ ଭାର ଅପ୍ରମିତ। ଶଗଡ଼ ବାଜଇ ମଙ୍ଗଳ ମହୁରୀ ମଧ୍ୟ ବିଜୟ ନର ହରି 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 ବୋଲ, ଗୋପୀ ଓଗାଳୁଛନ୍ତି ପଥ କାହିଁକି ଯିବ ଗୋପୀନାଥ। ଆସି ଆଗରେ ଛିଡ଼ା ହେଇଯାଉଛନ୍ତି। ଆମ୍ଭ ଜୀବନ ହସ୍ତେ ଘେନି ମଥୁରା ଯାଅ ଭାଇ ବେନି, ଏଡ଼େ ନିର୍ଦୟ ତୋ ରହିଆ ଆମ୍ଭରେ ନ ଛାଡ଼ିଲୁ ତୁ ଦୟା, ଯେବେ ଅକ୍ରୁର ତୋତେ ଧରି ନେଉଛି ମଥୁରା ନଗରୀ, ଆମ୍ଭେ ସକଳେ ତୋର ସଙ୍ଗେ ଥିବୁ ତୋ ରଥେ ଲାଗେ ଲାଗେ। ଆମେ ତୋ ରଥ ସାଙ୍ଗେ ସାଙ୍ଗେ ଯିବୁ, ତୁ ଯାଉଛୁ ଆମେ କାହିଁ ରହିବୁ। କଂସର ମୁଖେ ତୋତେ ଦେଇ ଘରେ ରହିବୁ କିସ ପାଇଁ, କଂସ ମୁହଁରେ ତୋତେ ଦେଇ ଆମେ କାହିଁ ଘରେ ରହିବୁ। ଆମ୍ଭେ ତୋ ହୋର ସର୍ବ ବାଳି ଗୋପନ ଛାଡ଼ ବନ ମାଳି, କାକର ଘରେ ପିକ ପରି ଏବେ ତ ପକାଉ ପାସରି, ଶୁଣି ବୋଲନ୍ତି ଦାମୋଦର କୋମଳ ବଚନ ଗଭୀର, ଶୁଣ ଗୋ ସଖୀ ଜନି ମୋର ରାଜାର ଆକଟ ପାର,
ଆ ଦେଖ ଆମ୍ଭଙ୍କୁ ରଥେ ଭରି ଅକ୍ରୁର ନେଉଅଛି ଧରି ଧନୁ ଉତ୍ସବ ରଙ୍ଗ ସଭା ଆମ୍ଭେ ଗୋ ନୟନେ ଦେଖିବା ରାଜା ହୋଇବ ବଡ଼ ତୋଷ ଆମ୍ଭଙ୍କୁ ଦେବ ଗ୍ରାମ ଦେଶ। ଭଗବାନ କହୁଛନ୍ତି ରାଜା ଖୁସି ହେଇଯିବ ଆମକୁ ଦେଖି, ଆମକୁ ଦେଖି ଖୁସି ହେଇଗଲେ ଆମକୁ ରାଜ୍ୟ ଦେବ, ଧନ ଦେବ। ଗୋପୀମାନଙ୍କୁ ଭଗବାନ ବୁଝାଉଛନ୍ତି କେମିତି ଦେଖ। ହଁ, ଚାରି ଦିଗରୁ ଲୋକେ ଆସି ରଙ୍ଗ ସଭାରେ ଥିବେ ବସି ଅନେକ ପୁରୁଣର ନାରୀ ଅଣାଇ ଅଛି ଦଣ୍ଡଧାରୀ ଉତ୍ସବ ଦେଖି ତୋଷ ମନେ ଆସିବୁ ଆମ୍ଭେ ଚାରି ଦିନ। ଭଗବାନ କହିଲେ ବୁଝାଉଛନ୍ତି ପିଲାମାନଙ୍କୁ ଯେମିତି ଖେଳନା ଦେଇ ମା ବାପ କାନ୍ଦିଲା ଯାଆନ୍ତି, ପିଲାମାନେ କାନ୍ଦିଲେ କି ମାର୍କେଟ ଯାଇଥିବେ କାନ୍ଦିଲେ, ସେମିତି ବୁଲଉଛନ୍ତି ମୁଁ ଚାରି ଦିନ ଆସିବି। ହଁ, ତୁମ୍ଭେ ଗୋ ଯାଅ ଯେ ଝା ଘରେ ମନ ନି ବେଶୀ ମୋ ପୟରେ ହରେ ହରି ବୋଲ। ତମେ ଘରକୁ ଯାଅ, ମୋ ପାଦରେ ମନ ରଖିବ। ଅକ୍ରୁର ଶୁଣି କୋପ ଭରେ ରଥ ବାହିଲା ଧାତିକାରେ କାନ୍ଦୁଛନ୍ତି ଜୋର ଜୋର ନେଇକି ପଳେଇଲେ। ଗୋପୀ ଏ ଛାଡ଼ନ୍ତେ ବୋବାଳି ବାଲିରେ ନ ପାରନ୍ତି ଚାଲି ଆହା ଗୋବିନ୍ଦ ନନ୍ଦ ସୁତ ବୋଲି ହୋଇଲେ ମୁରୁଚିତ କଦଳୀ ଜେନେ ମହାବାତେ ପଡ଼ିଲେ ଗୋପ ବାଳି ପଥେ ପଡ଼ିଲେ ସବୁ ମୂର୍ଛାଇକିରି। ଅପରିଣ ଗୋପୀ ଅଣାୟତେ ଅଜ୍ଞାନ ମୋହେ ରାଜ ପଥେ ଗୋପୀ ବିକଳ କୃଷ୍ଣ ଚାହିଁ ଗୋପାଳ ପୁଅଙ୍କୁ ସେରାଇ ଡାକିଲେ। ଯେମିତି ଦେଖିଲେ ଗୋପୀମାନଙ୍କ ଅବସ୍ଥା ବେହୋସ ହେଇଗଲେଣି, ଗୋପାଳ ମାନଙ୍କୁ ଡାକିଲେ। ସୁଦାମ ନାମେ ଗୋପବାଳ ତାରେ ବିଶ୍ୱାସୀ ନନ୍ଦ ବାଳ। ଏଇ ଯୋଉ ସୁଦାମା ଯିଏ ପ୍ରଭୁଙ୍କର ବେଶୀ ବିଶ୍ୱାସ ସାଙ୍ଗ ତାହାକୁ ନିକଟେ ବସାଇ କହନ୍ତି ବିଶ୍ୱାସ କରାଇ ଗୋପୀଙ୍କୁ କହ ତୁ ବହନେ ଆମ୍ବେ ଆସିବୁ ଚାରି ଦିନେ। ଯା ଟିକେ ବୁଝା ତାଙ୍କୁ। ହଁ, ଧନୁ ଉତ୍ସବ ମୁଁ ଦେଖିବି ରାଜାର ମନକୁ ତୋଷିବି ମଥୁରା ନ ରହିବି ଦଣ୍ଡେ ତୁମ୍ଭେ ଗୋ ଜଗିଥିବ ଦାଣ୍ଡେ। ମୁଁ କ'ଣ ମଥୁରା ରହିବି, ମୁଁ ପଳେଇ ଆସିବି, ତୁ ଏଇ ଦାଣ୍ଡରେ ଜଗିଥା ମୁଁ ଆସି। ମୋତେ ଦେଖିବ ରାତ୍ର ମାନେ ନନ୍ଦର ଘରେ ଚାରିଦିନ, ଚାରିଦିନ ପରେ ମୋତେ ନନ୍ଦ ଘରେ ଦେଖିବ। ଯା ଟିକେ ବୁଝା ଗୋପୀମାନଙ୍କୁ ସୁଦାମାଙ୍କୁ କହୁଛନ୍ତି। ମୋହର ସତ୍ୟ ଏ ବଚନ ଏଥକୁ ସାକ୍ଷୀ ନିରଞ୍ଜନ ହରି ହରି ବୋଲ। ଭଗବାନ ସାକ୍ଷୀ ଦେଉଛନ୍ତି ଭଗବାନଙ୍କୁ ନିରଞ୍ଜନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଗୋପୀଙ୍କି କହିଲା ମଣାଇ ଶୁଣି ଗୋପୀ ଏ ଛନ୍ନ ଛନ୍ନ ଦଣ୍ଡ ଦଣ୍ଡେ ହେ ନର ହଇ ମନ ରଥକୁ ଚାହାନ୍ତି ନିରେକି ଚିତ୍ର ପ୍ରତିମା ପ୍ରାୟ ଆଖି କେ ବୃକ୍ଷେ ଉଠିଲେ ବହନ ରଥରେ ନିବେଶି ନୟନ। ରଥ ପଳେଇ ଯାଉଛି କି ଗଛ ଉପରେ ଚଢି ଯାଉଛି ପିଢାରେ। ହଁ, ପିଢାରେ ଉଠିକେ ଦେଖନ୍ତି ବୃକ୍ଷ ଆରୋହିକେ ଚାହାନ୍ତି କିଏ ପିଢା ଉପରେ ଚଢିଛନ୍ତି, କିଏ ଗଛ ଉପରେ ଚଢିଛନ୍ତି, କିଏ ଏୟା ହେଇକି ଦେଖୁଛନ୍ତି। ରଥଟା ପଳେଇ ଯାଉଛି ନା, କେଉଁ କ୍ଷଣ କେ ଉଚ୍ଚେ ଡାକି ରଥ ପତାକା ଦେଇ ଆଖି କେବଳ ଯିବି ଧାତିକାରେ କୃଷ୍ଣ ଭେଟିବି ନନ୍ଦୀ ନଦୀ ତୀରେ। କିଏ କହୁଛି ମୁଁ ଯାଉଛି ପଳେଇବି ନଦୀ ତୀରେ ହେଇଛି ମୁଁ ଯାଇ ଦେଖିକି ଆସିବି। ହଁ, ଶୁଣି ଗୋବିନ୍ଦର ବିଶ୍ୱାସ ଗୋପିଏ ହୋଇଲେ ନିରାଶ ବିଶ୍ୱାସ ଛାଡ଼ି ଖେଦ ଭରେ ଜୀବନ ନ ରହେ ଶରୀରେ ଗୋବିନ୍ଦ ନାମ ଗୁଣ ଗୁଣୀ ରାତ୍ର ଦିବସ ସେ ନ ଜାଣି ଜୀବନ ଦେଇ କୃଷ୍ଣ ପାଦେ ଗୋପିଏ ରହିଲେ ବିଷାଦେ ହରି ହରି ବୋଲ। ତେଣୁ ଭଗବାନ କହିଛନ୍ତି ମୋ ପାଦରେ ମନ ଦେବ, ଭଗବାନଙ୍କ ପାଦରେ ମନ ଦେଇ ଗୋପିଏ ରହିଲେ ବିଷାଦେ, ବିଷାଦ ମାନେ ଦୁଃଖରେ। ଅକ୍ରୁର ତୋଷ ମନ ହୋଇ ବନ ଗହନେ ରଥ ବାହି ପବନୁ ବେଗେ ରଥ ଗଲା କାଳିନ୍ଦୀ ନିକଟେ ମିଳିଲା। ତେଣୁ ଆମେ ଘର ସଂସାର କର, ଯାହା କର, ଭଗବାନଙ୍କ କଥା ଶୁଣିବା, ଟିକେ ପ୍ରଭୁଙ୍କ କଥା, ପ୍ରଭୁଙ୍କ ପାଦରେ ମନ ଦେବା, କର୍ମ କରିବା ହେଲା। ରଥୁ ଓହ୍ଲାଇବେନି ଭାଇ ଜଳ ପିଇଲେ ବେଗେ ଯାଇ କାଳିନ୍ଦୀ ନିକଟରେ ପହଞ୍ଚିଲେ, ନଦୀ ନିକଟରେ ଯାଇକି ଦୁଇ ଭାଇ ପାଣି ପିଇଲେ। ନିର୍ମଳ କାଳିନ୍ଦୀର ଜଳ ସ୍ୱଭାବେ ତରଳ ଶୀତଳ
ଚିରବଦନେ ଜଳ ଛିଞ୍ଚି କର ଯୁଗଳେ ମୁଖ ପୋଛି ବୃକ୍ଷର ମୂଳେ ନେଇ ରଥ ବସିଲେ ରାମ ଗୋପୀନାଥ ଅକ୍ରୁର ବେନିକର ଯୋଡ଼ି କହି କୃଷ୍ଣ ପାଦେ ପଡ଼ି ଭୋନାଥ ହୋଇବା ପ୍ରସନ୍ନ ଯମୁନା କରିବି ସ୍ନାନ। ଅକ୍ରୁର କହିଲା ରାମ କୃଷ୍ଣ ବୈଠିନ ଏଇ ଗୋଟା ଗଛ ମୂଳରେ କହିଲେ ମୁଁ ଟିକେ ଯମୁନାରେ ସ୍ନାନ କରିବି ରାତି ଅଧୁରା ହେଇଛନ୍ତି। ହଁ ଉଠି ତୋ ହୋର ମୁଖ ଚାହିଁ ପବିତ୍ର ହୋଇବ ମୋ ଦେହି ବୋଲନ୍ତି ପ୍ରଭୁ ଭଗବାନ ଯା ବେଗେ କର ତୁ ସ୍ନାନ। ବହନ ଯିବା ମଥୁ ମଧୁପୁର ଅକ୍ରୁର ନକର ଉଛର ଶୁଣି ଓଲାଇ ରଥୁ ଧୀରେ ପଶିଲା କାଳିନ୍ଦୀ ଭିତରେ। ବୁଡ଼ିଲା ମାଧବ ସୁମରି ଦେଖିଲା ଜଳେ ରାମ ହରି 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 ବୋଲ। ଯେତେବେଳେ ବୁଡ଼ିଗଲା ପ୍ରଭୁଙ୍କୁ ପାଣି ଭିତରେ ଦେଖିଲା କି ଅକ୍ରୁର ଜେସନେ କୂଳ କୂଳେ ଗଲା ଚାହିଁ ଦେଖିଲା ଜଳ ମଧ୍ୟ ତାହିଁ ଉପରେ ଯାଇକି ଦେଖିଲା ଅକ୍ରୁର ଆରେ ବସିଛନ୍ତି ତ ପୁଣି ପାଣି ଭିତରେ ଦେଖିଲା। ଦେଖି ଚକିତ ମନେ ହୋଇ ବୋଲେ ଅଇଲେ କି ପଳାଇ ଆଉ ପଳେଇ ଆଇଲେ କି ଅକ୍ରୁର ଭାବୁଛି। କଂସର ଡରେ ରଥେ ବସି ବେନି ସୋଦର ଜଳେ ପଶି ପଳାଇ ଯିବେ ଗୋପପୁର ମୋତେ ମାରିବ କଂସାସୁର। ଦି ଭାଇ ବୋଧେ ଇଏ ରଥ ସହିତ ଜଳ ଭିତରେ ପଶିଗଲାଣି ପଳେଇବେ ଗୋପପୁର ମୋତେ ତ କଂସ ମାରି ପକେଇବ। କି ବୁଦ୍ଧି କରିବ ହିଁ ମୁଁ ହିଁ କୂଳେ ଯେ ଅଇଲି ବସାଇ ମୁଁ ତ କୂଳେରେ ବସେଇକି ଆଇଲି। ହଁ ମାଉସୀ ବିଶ୍ୱରୂପ ଏ ପ୍ରଭୁଙ୍କର ଦେଖିବ କିଏ ଅକ୍ରୁର ଡରେଣ ଗଲେ କି ପଳାଇ ଉଠି କୂଳକୁ ଦେଲା ଚାହିଁ କହିଲା ଡରିକିରି ଆଉ ପଳେଇଲେ କି ପୁଣି ଦେଖୁଛି ଗଛ ମୂଳରେ ବସିଛନ୍ତି। ଦେଖି ଦେଖ ଏଇ ବୃକ୍ଷ ମୂଳେ ରଥ ଅଛନ୍ତି ରାମ ଗୋପୀନାଥ ଚକିତ ହୋଇଲା ଅକ୍ରୁର ଭୟ କମ୍ପଇ ଥର ହର ଡରିଲାଣି କଣ ମୁଁ ଏସବୁ କଣ ଦେଖୁଛି। ହଁ ବୋଲଇ ଜଳେ ଅନ୍ୟ କିସ ମୁହିଁ ଯେ ଦେଖିଲି ସଦୃଶ ତାଙ୍କରି ଭଳିଆ ତ ଦେଖିଲି ପୁଣି କିଏ ମିଥ୍ୟା ନୁହଇଁ ନା ସେ ଜଳେ ପୁଣି ବୁଡ଼ିଲା ଆଉ ବେଳେ ଇଏ କଣ ମିଛ ପୁଣି ଭାବିକି ଆଉ ଥରେ ଅକ୍ରୁର ବୁଡ଼ିଲେ ନ ଯମୁନା ଜଳ ଭିତରେ। ଦେଖ ଇ ରତ୍ନମୟ ପୁରେ ସୁବର୍ଣ୍ଣ ବିମାନ ଉପରେ ହରି ହରି ବୋଲ ରତ୍ନ ସିଂହାସନରେ ପ୍ରଭୁ ଅଛନ୍ତି ସୁରଙ୍ଗ ରତ୍ନ ସିଂହାସନ ଶୀତଳ ବହି ପବନ ଅନନ୍ତ ରୂପ ହଳଧର କୋଟିଏ ଚନ୍ଦ୍ର ପଟାନ୍ତର ସହସ୍ର ଫଣା ମଣିଷୀର କଟି ଦୁକୁଳ ନୀଳାମ୍ବର ରୂପେ ଶୋଭିତ ଶିବଗିରି କୋଟିଏ କାମ ନୁହେଶ୍ୱରୀ ଭଗବାନଙ୍କ ରୂପ ବର୍ଣ୍ଣନା ମଣିକୁଣ୍ଡଳ ବର୍ଣ୍ଣମାଳ ସୁରଙ୍ଗ ଅଳକ କପୋଳ କଟି ମେଖଳା ରତ୍ନ ସାର ନିବିଡ ସୁରଙ୍ଗ ଅଧର ହାର କେଉର ଝଟକନ୍ତି ଜେନେ ଗଗନେ ତାରା ପନ୍ତି ଏମିତି ସବୁ ଚକ୍ ଚକ୍ ଦେଖାଯାଉଛି ପ୍ରଭୁଙ୍କର। ଅନନ୍ତ କୋଳେ ବର୍ଣ୍ଣମାଳି ନୀଳଜି ମୃତ ଦେହ ଝଳି ପିତବ ସନ ବର୍ଣ୍ଣମାଳ ଶ୍ରବଣୀ ମକର କୁଣ୍ଡଳ ହରି ହରି ବୋଲ ସୁନ୍ଦର ନୀଳ ଭୁଜ ଚାରି ଶଙ୍ଖ କମଳ ଚକ୍ରଧାରି ବିକଚ କମଳ ଲୋଚନ ସୁରଙ୍ଗ ହସି ତବଦନ ଅନଙ୍ଗ ଚାପ ଗୁରୁ ରେଖା ସୁନ୍ଦର କପୋଳ ନାସିକା ହରି ହରି ବୋଲ ରଙ୍ଗ ଧରେ ମନ୍ଦହାସ କର୍ଣ୍ଣେ କୁଣ୍ଡଳ ରତ୍ନ ତ୍ରାସ ଲମ୍ବଇ ଭୁଜ
জানু যাই দিশে মার কথা স্তম্ভ প্রায় তুঙ্গ হৃদয় শ্রীনিবাসে শ্রী বৎস চিহ্ন বাম পাশে দক্ষিণাবর্ত কম্বুগ্রীব পেটে দ্রিবলি পদ্মনাভ হরি হরি বোল নাভি গভীর মঝা ক্ষীণ বৃষাল কটি রত্ন দাম নিতম্ব হস্তি কুম্ভ জিণী সুন্দর দিশ ই কাছে উলট রম্ভা জানু যুগ গুল্ম যুগল সঞ্চ তুঙ্গ মাণিক্য প্রায় নখ পন্তি অঙ্গুষ্টি অগ্রে ঝটকান্তি নব পল্লব প্রায় ঝড়ি কোমল দিশাই অঙ্গুলি কমল কোষ প্রায় হই বেনী চরণ বিরাজই হরি হরি বল অমূল্য রত্ন ময় রাশি বিবিধ অলঙ্কার মিশি শিরে মুকুট হৃদে হার কটি মে কলা রত্ন সার উতরি যজ্ঞ সূত্র কন্দে কুণ্ডল কর্ণ যুগ ভাগে হিরণ্যময় তেজ রাশি চতুর ভুজ পর কাশি চক্র কমল গদা শঙ্খ গণ্ড যুগরে রাগু রেখ শ্রী বৎস চিহ্ন হৃদয়রে বনমালায় লম্বে উরে সুনন্দ আদি পারিষদে পকান্তি চামর আনন্দে সনক আদি মুনি গণে কটন্তি অভয় চরণে হরি হরি বল মাউসী এই যে সব বড় বড় ভক্ত সে সব যাই প্রভুঙ্ক পাদ তলে অছেন সেবা করুছেন এই হচ্ছে প্রভুঙ্ক দেহরে লীন হয়ে যাইছেন সবুবেলে প্রভুঙ্ক পারিষদ হয়েকি রয়েছেন যে সাধু সন্ত মুনি ঋষি বড় বড় সিদ্ধ হয়ে যাইছেন ধ্রুব প্রহ্লাদ এসব প্রভুঙ্ক পাখে অছেন বাস সেই মানে চামর সেবা করুছেন খটন্তি অভয়চরণ প্রভুঙ্ক পাদরে সেবা করুছেন বাস ব্রহ্মা শঙ্কর ইন্দ্র ঘেনি স্তুতি করন্তি সুর মুনি হরে হরি বল ব্রহ্মা শঙ্কর স্তুতি করুছেন কিন্নরী ডুম্বুরু নারদ বিনাশ বদে গীত নাদ ভকত প্রহ্লাদ আদি ধ্রুব ভূষণ্ড বেদবাদি এসব ভক্ত নির্মল বাণী যে ঝামতে স্তুতি করন্তি দৃঢ় চিতে হরি হরি বল এই হচ্ছে ভক্তর শেষ ইচ্ছা এটি হলে ভক্তর আউ কিছু দরকার নাই হলো এটা শেষ মুখ্য প্রভুঙ্ক পাদরে আউ কিছু জন্ম হবনি না মরিবনি জন্ম হলে কষ্ট মলে বি কষ্ট সংসার সহজে কষ্ট মায়া সংসার জঞ্জাল তেমনি এমানে সব এইসব ঊর্ধ্বকু যাই ভগবানকে ডাকি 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 পুরা সিদ্ধ হয়েকি ভগবানক পাদরে লীন হয়েকি ভগবান পাখে রয়েছে সেবা করছ স্তুতি করছ
କମଳା ଆଦି ଯେତେ ଦେବୀ ଧୀରେ ଚରଣିଛନ୍ତି ସେବି ଏମନ୍ତେ କୃଷ୍ଣ ରୂପ ଜଳେ ଦେଖି ଅକ୍ରୁର ବେନି ଡୋଳେ। ହରି ହରି ବୋଲ ହେଉଛି ପ୍ରଭୁଙ୍କର ବିଶ୍ୱରୂପ ଦର୍ଶନ ଅକ୍ରୁର କଲେ ବଡ଼ ଭକ୍ତ। ରୋମାଞ୍ଚ ହୋଇଲା ଶରୀର ଲୋଚନ ଯୁବୁ ବହେ ନୀର। ହରି ହରି ବୋଲ କାନ୍ଦି ପକେଇଲେ କି ଅକ୍ରୁର ଦେଖ କି ଭାଗ୍ୟ ତାଙ୍କର। ଆନନ୍ଦେ କଣ୍ଠ ଗଦ ଗଦ ମୁଖେଷ୍ଟା ସ୍ଫୁରିଲା ଚାରି ବେଦ ପାଦେ ପଡ଼ିଲା ବେଗେ ଯାଇ ଉଠିଲା ମୁଣ୍ଡେ କର ଦେଇ ସବୟେ ବୁଝିଲା ନୟନ ପୁଣ ଚାହାଇ ଛନ୍ନ ଛନ୍ନ। ହରି ହରି ବୋଲ ପୁଣି ଆନନ୍ଦ ହେଇକି ଆଖି ବୁଝି ଦଉଛି ପ୍ରଭୁଙ୍କୁ ଆଉ ଥରେ ଦର୍ଶନ କରିବି ଏଇ ରୂପ। ହଁ ତେଣୁ ଖୁସି ହେଇଯାଉଛି କି ଅକ୍ରୁର କର ଅଞ୍ଜଳି ଶିରେ ଦେଲା ଆନନ୍ଦ ସାଗରେ ବୁଡ଼ିଲା ଭୟ କମ୍ପଇ ତାର ଦେହି ସ୍ତୁତି କରଇ କୃଷ୍ଣ ଚାହିଁ। ହରି ହରି ବୋଲ ଭଗବାନଙ୍କୁ ସ୍ତୁତି ଆରମ୍ଭ କଲା। ଆଉ ଆଉ କ'ଣ ଆଉ କ'ଣ ଦେଖିବ ପ୍ରଭୁଙ୍କର ଏ ରୂପଟା ଶ୍ରେଷ୍ଠ ରୂପ ପ୍ରଭୁଙ୍କର ଆଠୁ ଆଉ କିଛି ପ୍ରଭୁଙ୍କର ଶ୍ରେଷ୍ଠ ବିଶ୍ୱରୂପ ବିଶ୍ୱରୂପ ସାରା ବିଶ୍ୱ ଭଗବାନଙ୍କ ଶରୀର ସାରା ବିଶ୍ୱ ବାସ। ହଁ କେତେ ଭାବ ନେଇକି ଆସିଥିଲେ ଅକ୍ରୁର ଆମେ ପଢ଼ିଲେ ଆଗତ ଅଧାରେ କେତେ ଭାବ ନେଇ ଆସିଛନ୍ତି ଯାହା ହଉ କଂସ କେତେ ଦୟା କଲା ମୁଁ ମୋ ପ୍ରଭୁଙ୍କୁ ଟିକେ ଚର୍ମ ନେତ୍ରରେ ଦର୍ଶନ କରିବି। କହିଲା ଏଇ ହେଉଛି ଭକ୍ତ ଗୋବିନ୍ଦ କହି ଦାସ ଜଗନ୍ନାଥ ଗୋବିନ୍ଦ ଚରଣେ ମୋ ମାଥ। ହରି ହରି ବୋଲ କାଳିନ୍ଦୀ ଜଳେ ଦେଇଛି ତ ସୁଜନେ କୃଷ୍ଣ ପାଦେ ଚିନ୍ତ। ହରି ହରି ବୋଲ ଜନ୍ମ ମରଣ ଭୟ ନାଶ କୃଷ୍ଣ ଚରଣୀ ପୁଅ ଦାସ। ହରି ହରି ବୋଲ ତେଣୁ ଏଇ ଭାବ ଆଣିଲେ ଆମର ଜନ୍ମ ଆମେ ହବାନି ଆଉ ମରିବା ନାହିଁ। ତେଣୁ ଏଇ ଭାବ ଆଣିବାକୁ ହେଲେ ଆମକୁ କିଛି କରିବାକୁ ପଡ଼ିବ। ଆମେ ନ କଲେ କେମିତି ଭାବ ଆସିବ ପ୍ରଭୁ ନ ଡାକିଲେ ଆମକୁ କେମିତି ଭାବ ଦେବେ ଆମ ପ୍ରଭୁଙ୍କ କଥା ନ ଶୁଣିଲେ ଆମର ଭକ୍ତି କେଉଁଠି ଆସିବ। ଭକ୍ତି ଆସିଲେ ଭାବ ଆସିବ ଭକ୍ତି ନ ଆସିଲେ ଭାବ ନାହିଁ। ହଁ ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି ଗୋବିନ୍ଦ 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 ପଦୁବାଳୁଛି ମକରନ୍ଦ। ହରି ହରି ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସଂ ସଂଗୀତାୟଂ ଦଶମ ସ୍କନ୍ଦେ ଅକ୍ରୁର ପ୍ରତିଜାନେ ଦ୍ୱିଚତ୍ୱାରିଂଶୋଧ୍ୟାୟଃ ବିମସାପିରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତଂ ଓଂ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୁନଃ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଂ ତତ୍ସତ୍।